ରଙ୍ଗ ଅବିରରେ ରଙ୍ଗୀନ ହୋଇପଡ଼ିଛି ସମଗ୍ର ଭାରତ। ସବୁଆଡ଼େ ଦେଖିବାକୁ ମିଳିଛି ରଙ୍ଗର ପର୍ବ ହୋଲି, ଏବଂ ହୋଲିକୁ ନେଇ ସମସ୍ତେ ପୁରା ଫେଷ୍ଟିଭ୍ ମୁଡ୍ରେ ରହିଛନ୍ତି। ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ଏବଂ ଅମିୟ ରଞ୍ଜନ ସିଂହ। ନିରଦ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବୁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ରଙ୍ଗର ସେଲିବ୍ରେସନ୍ ଦେଖିବାକୁ ମିଳିଛି, କେତେ ପର୍ଯ୍ୟନ୍ତ ଏମାନେ ଏଭଳି ହୋଲି ଖେଳିବେ? ନିରଦ, ଯଦି ମୋତେ ଶୁଣିପାରୁଛନ୍ତି, ଜାଣିବା ପାଇଁ ଚାହିଁବୁ ଏବଂ ଆଉ କିଛି ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବୁ, ଯିଏ ହୋଲିର ରଙ୍ଗରେ କିଭଳି ଭାବରେ ସମସ୍ତେ ରଙ୍ଗୀନ ହୋଇଛନ୍ତି ଏବଂ ହୋଲି ସେଲିବ୍ରେସନ୍ କେତେ ପର୍ଯ୍ୟନ୍ତ ଏମିତି ଚାଲିବ ସେ ସ୍ଥାନରେ? ବର୍ତ୍ତମାନ ଦେଖନ୍ତୁ, ଆଉ ଘଣ୍ଟାଟେ ପର୍ଯ୍ୟନ୍ତ ଏ ହୋଲି ସେଲିବ୍ରେସନ୍ ଚାଲିବ। ଆସ୍ତେ ଆସ୍ତେ ଲୋକ ଗହଳି ହେଉଛନ୍ତି, ପୁଣି କମିଯାଉଛନ୍ତି, ପୁଣି ଗହଳି ହେବା ଆରମ୍ଭ କରୁଛନ୍ତି। ତେଣୁ ଗୋଟିଏ ଗୋଟିଏ ଦପାରେ ଲୋକମାନେ ଆସୁଛନ୍ତି, ଲୋକମାନଙ୍କର ଯେଉଁ ଏଠି ମଜା, ହୋଲିର ମଜା ନେଉଛନ୍ତି, ସମସ୍ତେ ସମସ୍ତଙ୍କୁ ରଙ୍ଗ ମାରୁଛନ୍ତି ଏବଂ ରଙ୍ଗୀନ ପରିବେଶକୁ ରଙ୍ଗୀନ କରାଉଛନ୍ତି। ଏବଂ ଯେଉଁ ରଙ୍ଗୀନ ପରିବେଶରେ ପତଞ୍ଜଳି ଯୋଗ ସମିତି ପକ୍ଷରୁ ଯେଉଁ ହୋଲି ଆଜି ଖେଳ ହେଉଛି, ସେ ହୋଲିରେ ଦେଖୁଥିବେ, ଆପଣ ଭିଜୁଆଲରେ ଦେଖିପାରୁଥିବେ ଯେ ମହିଳାମାନେ ବେଶୀ ଉତ୍ସାହିତ ଅଛନ୍ତି ଏ ହୋଲିକୁ ନେଇ, ଏବଂ ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ ହୋଲିରେ ନିୟୋଜିତ କରିଛନ୍ତି, ରଙ୍ଗରେ ରଙ୍ଗେଇ ଦେଇଛନ୍ତି। ସେଟା କ'ଣ କହିବେ, ହୋଲି କେମିତି ମାନେ ବହୁତ ଭଲରେ ଆମେ ପାଳନ କରୁଛୁ, ଛୋଟ ବଡ଼ ବଡ଼ ସମସ୍ତଙ୍କୁ ନେଇକି ଭାବ ଇଏ ନେଇକି ରଙ୍ଗ ପାଳନ କରୁଛୁ। ଆମେ ସବୁ ଯାକ ଯୋଗ ଲୋକ ଏକାଠି ହେଇକି ଆଜି ହାପି ହୋଲି କରୁଛୁ। ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂହ। ଅମିୟ, ଯାହା ଆମେ ନିରଦଙ୍କ ପାଖରେ ଦୃଶ୍ୟ ଦେଖୁଥିଲୁ, କେବଳ ହୋଲି ସେଲିବ୍ରେସନ୍ କରୁନାହାନ୍ତି, ତା ସହିତ ନାଚ ଗୀତର ମଧ୍ୟ ଆସର ବେଶ୍ ଜମିଛି। ଆପଣ ଯେଉଁ ସ୍ଥାନରେ ରହିଛନ୍ତି ସେ ସ୍ଥାନରେ ମଧ୍ୟ ସେଇ ସମାନ ଦୃଶ୍ୟ ବୋଧହୁଏ ଦେଖିବାକୁ ମିଳୁଛି। ନଳିନୀ, ଆପଣ ତ ଦେଖୁଥିଲେ ଯେ କେତେ ମସଗୁଲ ଥିଲେ, ଏଇ ଯେଉଁ ସୋସାଇଟି ଲୋକ ଥିଲେ କେତେ ମସଗୁଲ ଥିଲେ ନାଚ ଗୀତ ହେରିକି। ସବୁଠୁ ବଡ଼ କଥା ରହୁଛି କେଉଁଠି ଡିଜେ ଚାଲୁଛି, ଏଠି ଗୋଟେ ବିଶେଷତ୍ୱ ହେଉଛି ମାନେ ନିଜେ ଗାଆନ୍ତି, ନିଜେ ଏନ୍ଜୟ କରନ୍ତି। ଅର୍ଥାତ୍ ଏଇ ଯେଉଁ ଉତ୍ସବଟିକୁ ସେମାନେ ନିଜେ ପୁରା ଯେତେ ପାରେ ନାଚ ଗୀତରୁ ଆରମ୍ଭ କରି ଅବିରଟ ଯେକୌଣସି ଜିନିଷ ନିଜେ ଏଥିରେ ନିଜେ ସାମିଲ ହେବାକୁ ଚାହାନ୍ତି, କାରଣ ବ୍ୟସ୍ତମୟ ଜୀବନରେ ଗୋଟିଏ ବର୍ଷକୁ ଥରେ ସୁଯୋଗ ମିଳେ ଏକାଠି ହେବା ପାଇଁ। ଆଉ ରଙ୍ଗର ପର୍ବ ଗୋଟେ ସବୁଠୁ ବଡ଼ କଥା ରହୁଛି, ରାଗ ଅଭିଯାନ ସବୁ ସମସ୍ତେ ପଛରେ ଛାଡ଼ନ୍ତି, ପୁଣି ଏକାଠି ହୁଅନ୍ତି, ଭାଇଚାରା ବାର୍ତ୍ତା ବାଣ୍ଡ ଟିକେ ପ୍ରତିକ୍ରିୟା ନେବା। ଆପଣ ଗୀତ ଗାଉଥିଲେ ସୁନ୍ଦର ଭାବରେ, ନଚଉଥିଲେ ଲୋକଙ୍କୁ, ବାସ୍ ଏଇ ହୋଲିରେ କେମିତି ଲାଗେ ଗୀତର ଗୋଟେ ମାହୋଲ ଆସେ ହୋଲି ଆଉ ତା ସାଙ୍ଗରେ ଗୀତର କମ୍ବିନେସନ କେମିତି ରୁହେ? ଏକ୍ଜାକ୍ଟଲି, ଗୀତ ଗାଇବା ପାଇଁ ବହୁତ ଗୁଡ଼ା ଷ୍ଟେଜ୍ ମିଳେ, କିନ୍ତୁ ଏଇଟା ଏ ଜାଗାରେ ଗାଇବା ଏବଂ ସମସ୍ତେ ମିଶିକି ତା ସହିତ ନାଚିବା, ଏଇଟା ଗୋଟେ ନିଆରା, ବର୍ଷକୁ ଥରେ ଏଇଟା ଆସେ, ବହୁତ ଭଲ ଲାଗେ। ଆମମାନଙ୍କ ସହିତ ବରିଷ୍ଠ ନାଗରିକମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ପିଲାମାନେ ଅଛନ୍ତି, ସମସ୍ତେ ସବୁ ବର୍ଗର ସମସ୍ତେ ଏଠି ଅଛନ୍ତି। ଆଉ ଆଜି ଏତେ ଖୁସି ଲାଗୁଛି ଯେ ଏଇ ଗୀତରେ ଆମେ ସମସ୍ତେ ଦେଖିଲେ ଯେ କିଭଳି ଭାବରେ ହୋଲି ସେଲିବ୍ରେସନ କରାଯାଉଛି। ଏବେ ସିଧାସଳଖ ବାଲେଶ୍ୱର ଯିବା, ବାଲେଶ୍ୱରରେ କେମିତି ଚାଲିଛି ହୋଲିର ସେଲିବ୍ରେସନ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ରହ୍ମରଥ। ରଙ୍ଗର ପର୍ବ ହୋଲି, ଏ ହୋଲିକୁ ପିଲାଠାରୁ ବୁଢା ସମସ୍ତେ ଉପଭୋଗ କରିଥାନ୍ତି, ଟିକେ ରଙ୍ଗ ଲଗେଇ ଦେଇ। ଏହି ରଙ୍ଗ ସମସ୍ତଙ୍କୁ ଏକ କରିଦେଇଥାଏ। ଆଜି ଆମେ ଅଛୁ ଏହି ପରମିଟ୍ ଫିଲ୍ଡରେ, ଏଠି ସମସ୍ତେ ଅଛନ୍ତି ପଚାରି ବୁଝିବା ଆଜି ଏହି ହୋଲି ପର୍ବକୁ ସେମାନେ କେମିତି ଉପଭୋଗ କରୁଛନ୍ତି। ମୋତେ କହିବେ ଭାଇ, ଆଜି ହୋଲି ପର୍ବ କେମିତି ଉପଭୋଗ କରୁଛନ୍ତି? ଏ ରଙ୍ଗର ପର୍ବ ହୋଲି ରଙ୍ଗୀନ କରିଦେଉ, ମତୁଆଲା କରିଦେଉ ଆମକୁ, ଆମ ରଙ୍ଗ ଆମ ଜୀବନ ରଙ୍ଗରେ ରଙ୍ଗୀନ ହେଇ ଉଠୁ, ରଙ୍ଗୀନ ହେଇ ଉଠୁ ଏ ଧରା, ରଙ୍ଗୀନ ହେଇ ଉଠୁ ସମାଜ, ରଙ୍ଗୀନ ହେଇ ଉଠୁ ରଙ୍ଗୀନ ଭାରତ, ହ୍ୟାପି ହୋଲି। ଆଜି ହୋଲି ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆଜି ଯେଉଁ ପବିତ୍ର ଦିନରେ ଆମେ ସବୁ ଏକତ୍ର ହେଇଛୁ, ଆଜି ଯେଉଁ ଆମେ ସକାଳୁ ମର୍ଣ୍ଣିଂ ୱାକ୍ରୁ ଫେରିଲା ବେଳେ ଆପଣ ଆସିକି ଆମ ପାଖରେ ପହଞ୍ଚନ୍ତି, ଏହି ଦ୍ୱାରା ମୁଁ ଶୁଭବାର୍ତ୍ତା ସମସ୍ତଙ୍କୁ ଜଣାଉଛି ଯେ ଆମେ ଆଜି ଏହି ପବିତ୍ର ଦିନରେ ଆମେ ସମସ୍ତେ ଏନ୍ଜୟ କରିବା, ଆମେ ଆଗକୁ ଆଗକୁ ବଢ଼ି ଚାଲିବା। ପ୍ରଥମେ ଆରମ୍ଭରୁ ଗୋଟିଏ କଥା କହିଥାଏ, ପ୍ରାଚ୍ୟରୁ ଆରମ୍ଭ ହୋଇଥିବା ଏହି ସଂସ୍କୃତି ପୁରା ପାଶ୍ଚାତ୍ୟଠୁ ଆରମ୍ଭ ସାରା ବିଶ୍ୱରେ ଏଇଟା ବ୍ୟାପ୍ତ। ହୋଲିର ଗୋଟିଏ ମିନିଂ ହେଉଛି ହାପିନେସ୍, ଦ୍ୟାଟ୍ ଇଜ୍ ଟୁ ଆବାଳ ବୃଦ୍ଧ ବନିତା ସମସ୍ତେ ଭାଇଚାରାର ବାର୍ତ୍ତା ବଢ଼ାଇବା ପାଇଁ ଇରେସ୍ପେକ୍ଟିଭ୍ ଅଫ୍ କାଷ୍ଟ, ଇରେସ୍ପେକ୍ଟିଭ୍ ଅଫ୍ ରିଲିଜିଅନ୍, ସମସ୍ତେ ଏକାଠି ବସିକରି ହୋଲି ଖେଳନ୍ତି ନିଜର ଭେଦଭାବ ଭୁଲିବା ପାଇଁ।
ହୋଲି ଖେଳିବାରେ ହୋଲି ଅନେକ ଜାଗାରେ କେମିକାଲ୍ ସବୁ ୟୁଜ୍ ହୁଏ, ବହୁତ କେମିକାଲ୍ସ ରଙ୍ଗ ୟୁଜ୍ ହୁଏ, ଯେଉଁଟା ଚର୍ମଠୁ ଆରମ୍ଭ କରି ଆଖି ଏଗୁଡ଼ାକୁ କ୍ଷତି ପହଞ୍ଚିଥାଏ। ସେଥିପାଇଁ ଏବେ ହର୍ବାଲ୍ ଗୁଣ୍ଡର ବ୍ୟବହାର କରାହେଉଛି, ଯେଉଁଟା କ୍ଷତିକାରକ ନୁହଁ। ଆପଣଙ୍କୁ କହିବା କଥା ସମସ୍ତେ ମିଳିମିଶି ଭାଇଚାରାର ଇଏ ପର୍ବ ହେଲା, ଭାଇଚାରାର ପର୍ବ। ମୋତେ ଭାଇ କହିବେ ଆଜି କେମିତି ଆକୁ ଉପଭୋଗ କରୁଛନ୍ତି? ବହୁତ ବଢ଼ିଆ ରକମ ଉପଭୋଗ କରୁଛୁ, ଆଉ ଆମର ଯେଉଁ ମର୍ଣ୍ଣିଂ ଟିମ୍ ଅଛି ସମସ୍ତେ ମିଶିକି ଆଜି ହାପି ହୋଲି ଏନ୍ଜୟ କରୁଛୁ। ସମସ୍ତଙ୍କୁ ଶୁଭେଚ୍ଛା। ଯାହା ହଉ ସମସ୍ତଙ୍କୁ ଶୁଭେଚ୍ଛା ଭାଇ ଜଣେଇଛନ୍ତି। ସାର୍ କହିବେ ଆମେ ଆଜି ଭାଇଚାରାର ପ୍ରତୀକ ଏଠି ଫର୍ମିଟ୍ ପଡ଼ିଆରେ ଦେଖୁଛୁ, ଖୁବ୍ ଆନନ୍ଦ ଲାଗୁଛି, ଖୁବ୍ ଭଲ ଲାଗୁଛି। ଥ୍ୟାଙ୍କ ୟୁ। ଖୁବ୍ ଭଲ ଲାଗୁଛି ଭାଇ କହିବେ ପ୍ରକୃତରେ ଆଜି ଦିନଟା ସକାଳଟା କେମିତି ଉପଭୋଗ ହେଉଛି? ଭଲ ଉପଭୋଗ କଲି, ଆଉ ହୋଲି ପାଇଁ ଶୁଭେଚ୍ଛା ଦେଉଛୁ। ଆଜି ସକାଳୁ ସକାଳୁ ସମସ୍ତେ ମର୍ଣ୍ଣିଂ ୱାକ୍କୁ ଆସିକି ମଧ୍ୟ ସମସ୍ତେ ଆଜି ହୋଲି ମନେଇଛନ୍ତି, ନିଜ ନିଜ ଭିତରେ ରଙ୍ଗ ଖେଳିଛନ୍ତି, ସମସ୍ତେ ଆଜି ଦିନଟାକୁ ଖୁବ୍ ଉପଭୋଗ କରିବା ପାଇଁ ଇଚ୍ଛା ପ୍ରୟାସ କରିଛନ୍ତି। କ୍ୟାମେରା ପର୍ସନ ସେ ଗୁଲାମ ସାହ ବ୍ରହ୍ମରଥ, ନ୍ୟୁଜ୍ 7। ସବୁ ସ୍ଥାନରେ ଆପଣ ଦେଖୁଛନ୍ତି ଯେ ହୋଲିକୁ ବେଶ୍ ସେଲିବ୍ରେଟ୍ କରୁଛନ୍ତି ସମସ୍ତେ, କେବଳ ଭୁବନେଶ୍ୱର କାହିଁକି, ବାଲେଶ୍ୱରରେ ମଧ୍ୟ ସେହି ଦୃଶ୍ୟ ଦେଖିବାକୁ ମିଳିଥିଲା। ସମସ୍ତେ ହୋଲିର ମୁଡ୍ରେ ପୁରା ରଙ୍ଗୀନ ଅଛନ୍ତି। ବର୍ତ୍ତମାନ ସିଧାସଳଖ ଜୟପୁର ଯିବା, ଜୟପୁରରେ ଲୋକମାନେ କିଭଳି ହୋଲି ସେଲିବ୍ରେସନ୍ କରୁଛନ୍ତି ସେ ସ୍ଥାନରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ପ୍ରଥମତଃ ଆପଣଙ୍କୁ ହୋଲିର ଅନେକ ଅନେକ ଅଭିନନ୍ଦନ। ତା ସହିତ ଜାଣିବା ପାଇଁ ଚାହିଁବୁ ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ଏବଂ ସେ ସ୍ଥାନରେ ଲୋକମାନେ ହୋଲିକୁ କିଭଳି ସେଲିବ୍ରେଟ୍ କରୁଛନ୍ତି? ଆରେ ଜାଗା ଦେଖି, ହଁ ହଁ ଜାଗା ଦେଖି, ଲଗେଇ ଦେବି ରଙ୍ଗ, ନାଲି ପଟିଛି ପୁଚୁନୁରି ବାହାଲି ରେ। ଆପଣ ଦେଖୁଛନ୍ତି ସବୁ ସ୍ଥାନରେ କିଭଳି ଭାବରେ ହୋଲି ସେଲିବ୍ରେସନ୍ ଚାଲିଛି। ସମଗ୍ର ଭାରତ ବର୍ତ୍ତମାନ ହୋଲି ରଙ୍ଗରେ ନିଜକୁ ରଙ୍ଗୀନ କରିଦେଇଛନ୍ତି। ପିଲାମାନେ ମଧ୍ୟ କିଭଳି ଭାବରେ ହୋଲିକୁ ସେଲିବ୍ରେଟ୍ କରୁଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି ଆଜିର ଏହି ପର୍ବରେ। ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ପ୍ରଥମତଃ ଆପଣଙ୍କୁ ହୋଲିର ଅନେକ ଅନେକ ଅଭିନନ୍ଦନ। ତା ସହିତ ଜାଣିବା ପାଇଁ ଚାହିଁବୁ ଆପଣ କେଉଁ ସ୍ଥାନରେ ରହିଛନ୍ତି ଏବଂ ସେ ସ୍ଥାନର ଲୋକମାନେ କିଭଳି ହୋଲିକୁ ସେଲିବ୍ରେଟ୍ କରୁଛନ୍ତି? ନିହାତି ଭାବରେ ଦେଖନ୍ତୁ ନଳିନୀ, ଆପଣଙ୍କୁ ତା ସହିତ ନ୍ୟୁଜ୍ ସେନ ଅଗଣିତ ଦର୍ଶକ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ହୋଲି ଉପଲକ୍ଷେ। ଆମେ ଅଛୁ ବରିଷ୍ଠ ରାଜନେତା ଜୟପୁର ବିଜେଡ଼ିର, ଯିଏ ରହିଛନ୍ତି ମୁଖପାତ୍ର ରବିନନ୍ଦ, ତାଙ୍କ ବାସଭବନ ସମ୍ମାନରେ ଅଛୁ। ଆପଣ ଦେଖୁଛନ୍ତି କିପରି ଭାବରେ ତାଙ୍କ ସମର୍ଥକଙ୍କ ସହିତ ସେ ଖେଳୁଛନ୍ତି, ହୋଲି ଖେଳୁଛନ୍ତି, ସମସ୍ତେ ଆସିକି ନିଜ ପ୍ରିୟ ନେତାକୁ ଅବିର ଲଗାଇ ଦେଉଛନ୍ତି। ଆଉ କିଛି ଦିନ ପରେ ନିର୍ବାଚନ ଆସିବ, କିନ୍ତୁ ନିର୍ବାଚନର ମାହୋଲ ଭିତରେ ମଧ୍ୟ ସମସ୍ତେ ପରସ୍ପରକୁ ଅବିର ଲଗାଉଛନ୍ତି, ଆଉ ସମସ୍ତଙ୍କର ଆଶା ରହୁଛି, କାମନା ରହୁଛି ଏହି ରଙ୍ଗର ପର୍ବ ସମସ୍ତଙ୍କ ଜୀବନକୁ ରଙ୍ଗୀନ କରିଦେଉ। ଆଉ କିଛି ପ୍ରତିକ୍ରିୟା ଆମେ ନେବା, ଆମ ସହିତ ଅଛନ୍ତି ବରିଷ୍ଠ ବିଜେଡି ନେତା ଅଛନ୍ତି ରବିନନ୍ଦ। ସାର୍ ସ୍ୱାଗତ କରୁଛି ନ୍ୟୁଜ୍ 7, କ'ଣ କହିବେ, କେମିତି କ'ଣ ହୋଲି ପାଳନ କରୁଛନ୍ତି, କ'ଣ ବାର୍ତ୍ତା ଦେବେ? ନିଶ୍ଚିତ ରୂପେ ଆଜି ଭାଇଚାରାର ଦିନ, ଭାରତୀୟ ସଂସ୍କୃତିର, ସନାତନ ସଂସ୍କୃତିର ଆଜି ହେଲା ପବିତ୍ର ଦିନ। ଭାଇ ଭାଇର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କର ଆଜି ହେଲା ପବିତ୍ର ଦିନ। ଏ ପବିତ୍ର ଦିନରେ ଆମେ ସମସ୍ତେ କୌଣସି ପ୍ରକାର ଭେଦଭାବ ଆମ ଭିତରେ ନାହିଁ, ଆମ ଭିତରେ ମିତ୍ର ଶତ୍ରୁ ରାଜନୀତି ଭୋଟ ଏସବୁ କଥା ଆଜି ନାହିଁ। ଆଜିର ଦିନ ହେଲା ଏକ ମିଳନର ଦିନ, ଆଜିର ଦିନ ହେଲା ଭାରତୀୟ ସଂସ୍କୃତିର ଦିନ, ଏବଂ ଏହି ହୋଲି ପର୍ବରେ ଆମେ ସମସ୍ତେ ଆମେ ବଜ୍ର ଶପଥ ନେଉଛୁ, ଭାରତକୁ ଆଗେଇବା, ଓଡ଼ିଶାକୁ ଆଗେଇବା, ଏବଂ ଜୟପୁରକୁ ଓଡ଼ିଶାର ସର୍ବଶ୍ରେଷ୍ଠ ସହର କରିବା, ସର୍ବଶ୍ରେଷ୍ଠ ଅଞ୍ଚଳ କରିବା, ଇଏ ହେଉଛି ଆମର ପ୍ରତିଜ୍ଞା। ନିହାତି ଭାବରେ ଆପଣଙ୍କର ଯେପରି ଭାବରେ ମତାମତ ଦେଉଥିଲେ ଯେ ସମସ୍ତଙ୍କ ପାଇଁ ହୋଲି ଶୁଭମୟ ହେଉ, ତା ସହିତ ଜୟପୁର ସର୍ବଶ୍ରେଷ୍ଠ ସହର ହେଉ, ନିହାତି ଭାବରେ, କିନ୍ତୁ କେଉଁ ନା କେଉଁଠି ଯେହେତୁ ନିର୍ବାଚନ ଆସୁଛି, ଆପଣ ଟିକେ ଅଧିକ ଉତ୍ସାହିତ ଅଛନ୍ତି, କାହିଁକିନା 5 ବର୍ଷ ପରେ ପୁଣି ଥରେ ଆପଣ ଯେହେତୁ ନିର୍ବାଚନକୁ ଫେସ୍ କରିବା ପାଇଁ ଯାଉଛନ୍ତି, କେଉଁ ନା କେଉଁଠି ଆମେ ଟିକେ ଦେଖୁଛୁ ଏ ବର୍ଷ ଟିକେ ଆପଣ ଅଧିକ ଉତ୍ସାହିତ ଅଛନ୍ତି? ସବୁବେଳେ ମୁଁ ଉତ୍ସାହିତ ଥାଏ, ସବୁବେଳେ ମୁଁ କର୍ମୀଙ୍କ ସହିତ ଥାଏ, ସବୁବେଳେ ଲୋକଙ୍କ ସହିତ ଥାଏ, କିନ୍ତୁ ଆଜିର ଦିନରେ ମୁଁ ସମସ୍ତଙ୍କ ସହିତ ଅଛି, ମୋର ବିରୋଧୀଙ୍କ ସହିତ ବି ମୁଁ ଅଛି ଆଜିର ଦିନରେ। ଆଜିର ଦିନ ହେଲା ଏକ ପବିତ୍ର ଦିନ, ତେଣୁ ଆଜିର ଦିନରେ ରାଜନୀତି କଥା ଆଲୋଚନା ନାହିଁ, ଭୋଟ କଥା ଆଲୋଚନା ନାହିଁ। ନିହାତି ଭାବରେ ନଳିନୀ ଶୁଣୁଥିଲେ, ବହୁତ ଭଲ ବାର୍ତ୍ତା ଦେଇଛନ୍ତି, ଯେହେତୁ ହୋଲି ହେଉଛି ରଙ୍ଗର ପର୍ବ, ଭାଇଚାରାର ପର୍ବ, ଆଜିର ଦିନରେ ରାଜନୀତିକୁ ପଛରେ ପକାଇକି ସମସ୍ତେ ଯେଉଁ ଭାଇଚାରାର ପର୍ବ ହୋଲିକୁ ପାଳନ କରିବାର ଆବଶ୍ୟକତା ରହିଛି ବୋଲି ସେ କହୁଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ମୋଟାମୋଟି ଭାବରେ ଯେଉଁ ହୋଲିକୁ ନେଇକି, ରଙ୍ଗର ପର୍ବକୁ ନେଇକି ଜୟପୁରରେ ସବୁଠି ଦେଖିବାକୁ ମିଳିଛି ଉତ୍ସାହର ମାହୋଲ ଦେଖିବାକୁ ମିଳିଛି, ସମସ୍ତେ ପରସ୍ପରକୁ ଅବିର ଲଗାଇକି ହୋଲିକୁ ବା ରଙ୍ଗର ପର୍ବକୁ ଧୁମ୍ଧାମ୍ରେ ପାଳନ କରୁଛନ୍ତି। ନଳିନୀ,
ନିହାତି ଭାବରେ ପଦ୍ମନାଭ, ଯେଭଳି ଭାବରେ ଆପଣ ଦୃଶ୍ୟ ଦେଖାଉଥିଲେ, ରବିନନ୍ଦ ମଧ୍ୟ ସେ ପ୍ରତିକ୍ରିୟା ରଖୁଥିଲେ, ଆଜିର ହୋଲିର ରଙ୍ଗରେ ସବୁକିଛି ଭୁଲି ସମସ୍ତେ କିଭଳି ଭାବରେ ଆଜି ଏକତ୍ରିତ ହୋଇ ଏହି ହୋଲିକୁ ସେଲିବ୍ରେଟ୍ କରିବା। ପଦ୍ମନାଭ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ପଛରେ ଆମେ ଅନେକ ଲୋକଙ୍କୁ ମଧ୍ୟ ଦେଖିପାରୁଥିଲୁ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିବ କି ଯେ ସେମାନେ ଆଜିର ଦିନକୁ କିଭଳି ଭାବରେ ସେଲିବ୍ରେଟ୍ କରୁଛନ୍ତି? କାହିଁକିନା ଅନେକ ସ୍ଥାନରେ ଆମେ ଦେଖୁଛୁ ହୋଲି ସେଲିବ୍ରେସନ୍ ସହିତ ନାଚ ଗୀତର ମଧ୍ୟ ବେଶ୍ ଆସର ଜମୁଛି। ନିହାତି ଭାବରେ ନଳିନୀ, ଆମେ ତ ଯେପରି ଆପଣ କହୁଥିଲେ ଆମେ ଅଛୁ ବରିଷ୍ଠ ନେତାଜୀ ରହିଛନ୍ତି ବିଜେଡ଼ିର ରବିନାରାୟଣ ନନ୍ଦଙ୍କ ଘର ସାମ୍ନାରେ ଛୁ, କିନ୍ତୁ ସହରର ଅନେକ ସ୍ଥାନରେ ମଧ୍ୟ ନାଚ ଗୀତର ମଧ୍ୟ ଆସର ମଧ୍ୟ ଜମିଛି, ସମସ୍ତେ ହୋଲିକୁ ଧୁମ୍ଧାମ୍ରେ ପାଳନ କରୁଛନ୍ତି। ଆମେ କିଛି ସାଧୁମାନେ ରହିଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା। ଭାଇ କ'ଣ କହିବେ, କେମିତି ପାଳନ କରୁଛନ୍ତି ହୋଲି, କେତେ ଗୁରୁତ୍ୱ ଆପଣଙ୍କ ପାଇଁ? ଆଜି ଜୟପୁର ସହରରେ ସମସ୍ତଙ୍କର ଭାଇଚାରା, ଆଜି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆଜି ହୋଲିର ପର୍ବ ପାଳନ କରୁଛୁ। ଆମେ ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ହୋଲିର ଶୁଭେଚ୍ଛା ଜଣାଉଛୁ। ଆଜି ଜୟପୁର ସହରରେ ପୂର୍ବ ଶତ୍ରୁତାକୁ ଛାଡ଼ି ସମସ୍ତେ ଭାଇଚାରାର ଆଜି ଆମେ ହୋଲି ପାଳନ କରୁଛୁ। କ'ଣ ଲଗାଉଛନ୍ତି, ମାନେ ଏଇ ଯେଉଁ କେମିକାଲ ରଙ୍ଗ ୟୁଜ୍ କରୁଛନ୍ତି ନା ନ୍ୟାଚୁରାଲ ରଙ୍ଗ ୟୁଜ୍ କରୁଛନ୍ତି, ଫୋଗ ଖେଳୁଛନ୍ତି ନା କ'ଣ କହିବେ, କେଉଁ ରଙ୍ଗରେ ରଙ୍ଗି ନେଉଛନ୍ତି? ବର୍ତ୍ତମାନ ଆମେ ତ ଜୟପୁର ସହରରେ ସେଭଳି କିଛି କେମିକାଲ ୟୁଜ୍ କରୁନାହାନ୍ତି, ଯାହାକି ଆଜି ଫଗୁ ଗୁଣ୍ଡରେ ଆପଣ ଆମେ ସମସ୍ତେ ଜୟପୁର ସହରରେ ଫଗୁ ଗୁଣ୍ଡ ସହିତ ଆମେ ଖେଳୁଛୁ। କିନ୍ତୁ କାହାର କ୍ଷତିକାରକ ନ ହେଉ, କାହାର କିଛି ଜୀବନ ପ୍ରତି ବିପଦ ନ ଆସୁ, ସେଇଥିପାଇଁ ଆମେ ଫଗୁ ଗୁଣ୍ଡରେ ଆଜି ଆମେ ହୋଲିର ପର୍ବ ପାଳୁଛୁ। ଭାଇ ଆପଣ କ'ଣ କହିବେ, ଆପଣ ତ ପୁରା ରଙ୍ଗି ନେଇଯାଇଛନ୍ତି, ପୁରା ନୀଳ ରଙ୍ଗ, ପୁରା ବିଜେଡି ରଙ୍ଗରେ ରଙ୍ଗି ନେଇଯାଇଛନ୍ତି, ପୁରା ଦେଖୁଛୁ ଆମେ। ଆଜି ଭାଇ ରାଜନୀତିର କଥା କିଛି ନାହିଁ, ଏ ବିଜେଡ଼ି ରଙ୍ଗ ଏ ରଙ୍ଗ ବୋଲି କିଛି ନାହିଁ। ଆଜି ହୋଲି ଗୋଟେ ଭାଇଚାରାର ପର୍ବ, ଆଜି ସବୁ ଭାଇଚାରା ହିସାବରେ ଗୋଟେ ହୋଲି ଖେଳାଯାଉଛି। କ'ଣ କହିବେ, ମାନେ କେତେ ସୁଖମୟ ହେଉ ହୋଲି ସମସ୍ତଙ୍କ ପାଇଁ, କାହିଁକିନା ଜୟପୁର ହେଉଛି ଭାଇଚାରାର ସହର, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଖେଳିଥାନ୍ତି, ଆପଣ କେମିତି ଖେଳୁଛନ୍ତି? ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ମଧ୍ୟ ହୋଲି ଖେଳୁ। ଜୟପୁରବାସୀ ସମସ୍ତଙ୍କର ମଙ୍ଗଳମୟ ହେଉ, ଏଇ ବାର୍ତ୍ତା ମୁଁ ଜୟପୁରବାସୀ ଦେବାକୁ ଚାହୁଁଛି। ଆପଣଙ୍କ ପାଖକୁ ଲଗାତାର ସବୁ ସ୍ଥାନର ଦୃଶ୍ୟ ଦେଖୁଛୁ ଯେ କିଭଳି ଭାବରେ ସବୁ ସ୍ଥାନରେ ହୋଲି ସେଲିବ୍ରେସନ୍ କରାଯାଉଛି।